ନମସ୍କାର ସମସ୍ତଙ୍କୁ, ଆମ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳେ ମୁଁ, ମୋ ବୋଉ ଏକା ସାଙ୍ଗେ ଚା ପିଇଲୁ। ତାପରେ ଆଳୁ ଭଜା, ମିକ୍ସଚର୍, ବାଦାମ ଓ ପଖାଳ ଭାତ ଖାଇଲୁ। ଖାଇସାରି ମୁଁ ରେଡ଼ି ହେଇ ଦୋକାନ ବାହାରିଲି। ଆମ ସାହିର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସୁନ୍ଦର ଭିଡ଼ିଓ କ୍ଲିକ୍ କରିଲି। ତାପରେ ସ୍କୁଟିରେ ଯାଇ ପ୍ରାୟ 1 କିଲୋମିଟର ଯାଇ ଦୋକାନରେ ପହଞ୍ଚିଲି। ପ୍ରଥମେ ଦୋକାନ ସଫା କଲି, ପରେ ପରିବା, କିଛି ଜିନିଷ କିଣାକିଣି କଲି। ମୋ ସାଙ୍ଗ ସହିତ ଦେଖା ହେଲା। ଆମେ ସାଥୀ ହୋଇ ଗୁପଚୁପ୍ ଖାଇଲୁ। ସେଇ ମୁହୂର୍ତ୍ତରେ ଯେଉଁ ମସ୍ତି, ଆହା! ଗୁପଚୁପ୍ର ଟେଷ୍ଟ କହିଲେ ନ ସରେ, ବହୁତ ଟେଷ୍ଟ ଥିଲା। ତାପରେ ଦୋକାନ ବନ୍ଦ କରି ଘରକୁ ଫେରିଲି। ଘରକୁ ଫେରିଲା ବେଳେ ଆମ ଗାଁର ସବୁଜ କ୍ଷେତ, ନୀଳ ଆକାଶ ଓ ସୁନ୍ଦର ପ୍ରକୃତିର ଦୃଶ୍ୟ ମନକୁ ବହୁତ ଭଲ ଲାଗିଲା। ଘରକୁ ଆସି ଭାତ, ଆଳୁ ତରକାରୀ ଓ ଭଜା ଖାଇ ଟିକେ ବିଶ୍ରାମ କଲି। ସନ୍ଧ୍ୟାରେ ପୁଣି ଦୋକାନ ଯାଇ ପହଞ୍ଚିଲି। ଦୋକାନ ଯାଇ ଓଳାଓଳି କରି ସନ୍ଧ୍ୟା ଦେଲି। କଷ୍ଟମରମାନେ ଆସିଲେ, ସେମାନଙ୍କୁ ଜିନିଷ ଦେଲି। ତାପରେ ବହୁତ ଜୋରରେ ଭୋକ ଲାଗିଲା। ହୋଟେଲରୁ ଆଳୁଚପ, ବରା, ବୋଲଡର ଆଣି ଖାଇଲି। ଏନ୍ଜୟ। ଦିନର ହିସାବ କରି ନୋଟ୍ କଲି। ନୋଟ୍ କଲା ପରେ ଦୋକାନ ବନ୍ଦ କରି ଘରକୁ ଫେରିଲି। ରାତିରେ ବୋଉଙ୍କ ହାତ ରନ୍ଧା ବୁଟ ଡାଲି ତରକାରୀ ବହୁତ ଟେଷ୍ଟ ଥିଲା। ଏତିକି ଥିଲା ଆଜିର ଦିନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ, ଶୁଭରାତ୍ରି।